ସ୍ୱାବଲମ୍ବୀ କଲା ଆଜୋଲା ଘାସ। ଆତ୍ମନିର୍ଭର ହେଲେ ମହିଳା ଗୋଷ୍ଠୀ। ମହଙ୍ଗା ଯୁଗରେ ଆଜୋଲା ଘାସ ଚାଷ ଦେଉଛି ରୋଜଗାର। ବାଡ଼ିରେ ଆଜୋଲା ଘାସ ଲଗାଇ ଗୋରୁ ଓ କୁକୁଡ଼ାଙ୍କ ପାଇଁ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଯୋଗାଉଛନ୍ତି ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଲଖନପୁର ଗାଁର ଅର୍ଣ୍ଣପୂର୍ଣ୍ଣା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। କର୍ମତତ୍ପର ଅଭିଯାନ ମାଧ୍ୟମରେ ଯୋଡ଼ି ହୋଇଛନ୍ତି ମହିଳା। ଜୀବିକା ମିଶନ ଦ୍ୱାରା ମହିଳାଙ୍କୁ ମିଳିଛି ତାଲିମ। ସମତଳ ଜାଗାକୁ ନର୍ସରୀ ରୂପେ ବ୍ୟବହାର କରି ଲଗାଇଛନ୍ତି ଆଜୋଲା ଘାସ, ଯାହା ମହିଳା ଗୋଷ୍ଠୀଙ୍କ ପାଇଁ ହୋଇଛି ବେଶ ଉପାଦେୟ। ଏହାଛଡ଼ା ପାଣି ଜମୁଥିବା ସ୍ଥାନରେ ଆଜୋଲା ଛାଡ଼ିଲେ ସେଠାରେ ମଶା ବଂଶ ମଧ୍ୟ ହ୍ରାସ ପାଇଥାଏ। ଆମେ କିଛି ଜାଣିନଥିଲୁ ପ୍ରଥମେ, ତାପରେ ଯେତେବେଳେ ଆମେ ଦେଖିଲୁ ଭେଟନା ତରଫରୁ ଆମକୁ କିଛି ସହଯୋଗ ମିଳିଲା, ସେପଟୁ ଆମର ଦୀପୃଷି ମେଳା ବ୍ୟାଙ୍କ ଯେତେବେଳେ ଆମକୁ ସାହାଯ୍ୟ କଲେ, କରିବା ଦ୍ୱାରା ଆମେ ଆଜୋଲା ବିଷୟରେ କିଛି ଜାଣିଲୁ। ଜାଣିକି ଆମେ ଆଜୋଲା କିଛି ମଞ୍ଜି ଦେଲେ, ଦେଲା ପରେ ଆମେ ଆଣିକି ଆମ ବାଡ଼ିରେ ପ୍ରଥମେ ଆମେ ଗୋଟେ ଯାକ ଟାଙ୍କିରେ ଆମେ ଆରମ୍ଭ କଲୁ। କରିସାରିଲା ପରେ ଦେଖିଲୁ ଯେ ଆମେ ଉପକୃତ ହୋଇପାରୁଛୁ, ସେ ଯେଉଁ ଆଜୋଲା ବାହାରୁଛି ପ୍ରତି ଡେଲି କିଛି କିଛି ବାହାରୁଛି। ଆମ ଗାଈ ଛେଳି ମେଣ୍ଢା ବି ଭଲ ଖାଉଛନ୍ତି, କୁକୁଡ଼ା, ତାପରେ ଏଥିରୁ ଭଲ ପ୍ରୋଟିନ୍ ବି ଦେଖୁଛି, ମାନେ ଭଲ ବାହାରୁଛି। ତାପରେ ଦାନାରୁ ଯେଉଁ ରେଟ୍ ଅଛି ତାକୁ ଆମେ ଦେଇପାରିବାନି, କିନ୍ତୁ ଏଇ ଆଜୋଲାଟା ଆମ ହାତ ପାହାନ୍ତରେ କରିପାରିବା, ଆମେ ବାଡ଼ି ବଗିଚାରେ କରିପାରିବା, କିନ୍ତୁ ଆମକୁ ସୁବିଧା ମିଳିଲା। ଆମ ଏଇ ଏରିଆ ଭିତରେ ବର୍ତ୍ତମାନ ଆମ ହେବା ଦ୍ୱାରା ଏଇଟା ଆମର ବର୍ତ୍ତମାନ ଏ ଏରିଆ ଆସି କିଣିକି ନେଉଛନ୍ତି, କିଲୋ 90 ଟଙ୍କା 100 ଟଙ୍କା ହିସାବରେ କିଣିକି ନେଉଛନ୍ତି। ତାପରେ ଏଠି ଭଲ ପ୍ରୋଟିନ୍ ଅଛି। ତାପରେ ବର୍ଷା ଦିନେ କହିଛୁ ଘାସଟା ଆମେ ବର୍ଷା ଦିନେ କ'ଣ ଦେବା, କିନ୍ତୁ ଇଏ ବର୍ଷା କଣ୍ଟିନ୍ୟୁ ବାହାରିବ। ଆଜୋଲା ଆମେ 10 ଟାଙ୍କି କରିଛୁ, ସେଥିରୁ ଆଜୋଲା ପାଇଁ ଆମେ ଗାଈ ଆଉ କୁକୁଡ଼ାଙ୍କୁ ଦେଇକି ଆମେ ଇଏ କରିଛୁ। ଆଜୋଲା ହେଉଛି ଜଳରେ ଭାସୁଥିବା ଉଦ୍ଭିଦ। ପଶୁଙ୍କ ପାଇଁ ଏହା ସବୁଠୁ ଭଲ ପୁଷ୍ଟିକର ଖାଦ୍ୟ। ଏହା ଗୋରୁଙ୍କ ହଜମ ଶକ୍ତି ବଢ଼ାଇବା ସହ କ୍ଷୀର ଉତ୍ପାଦନ କ୍ଷମତା ମଧ୍ୟ ବଢ଼ାଇଥାଏ। ଏହାଛଡ଼ା ଏହାକୁ ସବୁଜ ଖତ ଭାବେ ମଧ୍ୟ ବ୍ୟବହାର କରାଯାଏ। ଆଜୋଲାରେ ପ୍ରୋଟିନ୍, ଆମିନୋସିଡ୍, ଭିଟାମିନ୍ ଏ, B12, କ୍ୟାଲସିୟମ୍, ଫସ୍ଫରସ୍, ପୋଟାସିୟମ୍ ଆଦି ଭରପୁର ମାତ୍ରାରେ ଥିବାରୁ ଏହା ପଶୁମାନଙ୍କ ବନ୍ଧ୍ୟାକରଣ ରୋକିବାରେ ମଧ୍ୟ ବେଶ ଉପଯୋଗୀ ବୋଲି କହିଛନ୍ତି ଚାଷୀ। ଗୋଟେ ଗାଈ ପିଛା ଯଦି ଆମର କିଲୋ ପିଛା 25 ଟଙ୍କା ଯାଉଛି ଦାନା କିଲୋ, ଏଇଟାକୁ ଦେଲେ ଗୋଟେ କିଲୋ ଦେଲେ ଗୋଟେ ଲିଟର କ୍ଷୀର ବଢ଼ିବା ହେଇଛି, ଆମେ ଠିକ୍ କରିଛୁ, ଜାଣିଛୁ, ଦେଇକି ବି ଆମଦାନୀ କରିଛୁ। ଆଜୋଲା ପଶୁଙ୍କ ପାଇଁ ଉତ୍ତମ ଖାଦ୍ୟ ହୋଇଥିବା ବେଳେ ବର୍ଷା ଓ ଖରା ଦିନରେ ଧାନ ଚାଷ ପାଇଁ ଆଜୋଲା ଏକ ଉପଯୁକ୍ତ ସାର। ଏହି ଘାସ ଚାଷ କରି ଏବେ ଆତ୍ମନିର୍ଭର ହୋଇପାରୁଛନ୍ତି ମହିଳା। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦଙ୍କର ଅର୍ଗସ୍ ନ୍ୟୁଜ୍।